ସକାଳ 8 ବାଜିଲାଣି ପୁଅ ମୋର ଏଯାଏଁ ଉଠି ନାହିଁ। ସେ ଜାଣିଛି ମୁଁ ଉଠିଲେ ମାମା ମୋତେ ମେଡ଼ିସିନ ଖୁଆଇଦେବ, ତାପରେ ମୋତେ ମେଡ଼ିସିନ ଦେବ, ତାପରେ ମୋତେ ଖାଦ୍ୟ ଖୁଆଇବ ଜବରଦସ୍ତି କରିକି। ସେ ଜାଣିଛି ସେ କାହିଁ ଉଠିବ, ତା ତ ଆରାମରେ ଶୋଇଛି ଆଉ। ଖାଇବା ପିଇବା କଥା ତାକୁ ଛାଡ଼, ଟୋଟାଲି ସେ ଖାଇବାକୁ ହିଁ ମାନେ ଘୃଣା ହିଁ କରୁଛି। ସବୁଦିନ ମେଡ଼ିସିନ ଖାଇଲା ବେଳେ ତାର ମୋର ଯୁଦ୍ଧ। ଯେତେ ଯାହା କଲେ ମୁଁ ମେଡ଼ିସିନ ତାକୁ ଖୁଆଇ ପାରିବି ନାହିଁ। ଲାଷ୍ଟରେ ତା ବାପାଙ୍କୁ ହିଁ ଦେବି, ତା ବାପା ହିଁ ତାକୁ ଖୁଆଇଦେବି। ମୋତେ ତ ଟିକେ ଭୟ ହିଁ କରୁନି, ଲାଷ୍ଟରେ ମୁଁ ହିଁ ତାକୁ ହିଁ ଭୟ ସବୁବେଳେ କରୁଛି। କେବଳ ଡରିବା ଭିତରେ ତା ବାପାଙ୍କୁ ହିଁ ଟିକେ ଡରୁଛି, ନହେଲେ ସିଏ ଆଉ କାହାକୁ ଡରୁନି। ମୋତେ ତ ଟୋଟାଲ ହିଁ ନୁହଁ। ଲାଷ୍ଟରେ ତା ବାପା ହିଁ ତାକୁ ମେଡ଼ିସିନ ଖୁଆଇବେ, ସେ ମେଡ଼ିସିନ ଖାଇବ। ସେମିତି ମାନେ ତାକୁ ପାଟି କରିକି ତାକୁ ମେଡ଼ିସିନ ଖୁଆଇବେ। ତାପରେ ଖାଦ୍ୟ ଖାଇଲା ବେଳେ ବି ସେମିତି ସେ ପାଖରେ ବସିବେ, ସେ ଖାଇବ। ଏମିତି ସେ ପିଲା